ପ୍ରସ୍ତୁତ କରିବା ମସଲା ପିଠା ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ ପିଆଜ ରସୁଣ ଅଦା ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ମୁଁ ଗୋଟେ ଘଣ୍ଟା ପୂର୍ବରୁ ଅରୁଆ ଚାଉଳକୁ ଭିଜେଇ ରଖିଛି ଏବେ ଚାଉଳକୁ ଭଲ ଭାବେ ବାଟି ନେବା ଗ୍ୟାସରେ କଡ଼େଇ ବସାଇ ପାଣି ଗରମ କରିନେବା ପିଆଜ ରସୁଣ ଅଦାକୁ ମୁଁ ଭଲ ଭାବେ ବାଟି ନେଇଛି ଗରମ ହେଉଥିବା ପାଣିରେ 3 ଚାମଚ ବଟା ମସଲା 1 ଚାମଚ ହଳଦୀ ଗୁଣ୍ଡ 2 ଚାମଚ ଲଙ୍କା ଗୁଣ୍ଡ 1 ଚାମଚ ଧନିଆ ଗୁଣ୍ଡ 1 ଚାମଚ ଜିରା ଗୁଣ୍ଡ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବେ ସେ ମସଲା ସବୁ ସିଝି ଯାଇଛି ଆଗରୁ ପ୍ରସ୍ତୁତ କରାହେଇଥିବା ପିଠଉ ଆଣରେ ସେ ମସଲାକୁ ଆଡ଼୍ କରିବା ପିଠଉ ଆଣ ସହିତ ସେ ମସଲାକୁ ଭଲ ଭାବେ ଗୋଳାଇ ନେବା ପିଠା ସଫ୍ଟ ଏବଂ ଫୁଲିବା ପାଇଁ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକାଇ ପାରିବେ ଗ୍ୟାସରେ କଡ଼େଇ ବସାଇ ସେଥିରେ ଆମେ ରିଫାଇନ୍ ତେଲ ଗରମ କରି ନେବା ତେଲ ଏବେ ଗରମ ହେଇଯାଇଛି ସେଥିରେ ଆମେ ପିଠଉରୁ ଆଣ ଅଳ୍ପ ଅଳ୍ପ ଦେଇ ତାକୁ ଛାଣିବା ଇଏ ଆମର ପ୍ରସ୍ତୁତ ହେଇଗଲା ମସଲା ପିଠା